ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ପ୍ରଭୁ, ଜୟ ଜଗନ୍ନାଥ। ପ୍ରଭୁଙ୍କର ଅପରମ୍ପା ଲୀଳା, ଯାହାକୁ ଭାଇ ଯେ ଜଗନ୍ନାଥଙ୍କର ଡୋରି ନ ଲାଗିଲେ ତୁମେ କିଛି କରିପାରିବ। ପ୍ରଭୁ, ମୁଁ ବହୁତ ଥର ଭାବିଲେଣି ଯେ ଏକାଦଶୀରେ ଟିକେ ଜଗନ୍ନାଥଙ୍କ ଦର୍ଶନ କରିବି, କିନ୍ତୁ ମହାପ୍ରଭୁଙ୍କ ଡୋରି ଲାଗୁନଥିଲା କି ମୁଁ ଦର୍ଶନ କରିପାରୁନଥିଲି। ଯାହା ହଉ, ପ୍ରଭୁଙ୍କର ଆଜି ଡୋରି ଲାଗିଛି, ଟିକେ ଏକାଦଶୀରେ ଦର୍ଶନ କରିବା। ଏକାଦଶୀ ମାନେ ଆଜି ହେଉଛି ଆମର କାର୍ତ୍ତିକ ମାସର ପଞ୍ଚୁକ, ସେଥିରେ ଏକାଦଶୀ, ବଡ଼ ଏକାଦଶୀ। ଆଉ ଏଥିରେ ଜଗନ୍ନାଥଙ୍କର ଦର୍ଶନ କରିବାଟା ବହୁତ ଭାଗ୍ୟର କଥା। ବହୁତ ଥର ଭାବିଛି ଯିବି, ଜଗନ୍ନାଥଙ୍କ ଦର୍ଶନ କରିବି ଏକାଦଶୀରେ, କିନ୍ତୁ କେବେ ମୁଁ ଦର୍ଶନ କରିପାରିନି। ଯାଉ, ଆଜି ପ୍ରଭୁଙ୍କର ଡୋରି ଲାଗିଲା, ତାଙ୍କର ଦର୍ଶନ ଟିକେ କରିବା। ଚାଲନ୍ତୁ ଦେଖିବା ଆଜି ଜଗାଙ୍କର ଦର୍ଶନ କେମିତି ହେଉଛି। ଜୟ ଜଗନ୍ନାଥ। ଆସନ୍ତୁ ଯିବା, ଭିତରକୁ ଯିବା, ଆସନ୍ତୁ। ଦେଖନ୍ତୁ ପ୍ରଭୁ, ପ୍ରଭୁଙ୍କୁ ଟିକେ ଦର୍ଶନ କରନ୍ତୁ କେମିତି। ଆହା, କି ସୁନ୍ଦର, କି ସୁନ୍ଦର ମୁଖ ପ୍ରଭୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଯାହା ହଉ, ଆଜି ଭାଗ୍ୟରେ ଅଛି ଟିକେ ବଡ଼ ଏକାଦଶୀରେ ପ୍ରଭୁଙ୍କ ଦର୍ଶନ କରିବା। ଦର୍ଶନ ହେଇଗଲା, ବହୁତ ଖୁସି ଲାଗିଲା। ଦେଖାଯାଉ ଆଜି ଦିନଟା କେମିତି କଟୁଛି। ଭଗବାନଙ୍କ ଦର୍ଶନ ହେଲା ମାନେ ନିଶ୍ଚିନ୍ତ ଭଲରେ ଭଲରେ ଦିନଟା ଯିବ। ଯାହା ହଉ, ପ୍ରଭୁ ଏତିକି କରୁଣା କଲେ। ମୁଁ ବହୁତ ବର୍ଷ ହେଲାଣି ଚେଷ୍ଟା କରୁଛି ଟିକେ ଏକାଦଶୀରେ ପ୍ରଭୁଙ୍କୁ ଦର୍ଶନ କରିବି ବୋଲି, କେବେ ସେ ଭାଗ୍ୟ ମୋର ମିଳୁନଥିଲା କି ସେ ଭାଗ୍ୟ ହୋଇପାରୁନଥିଲା। ସେ ତ ତାଙ୍କର ଲୀଳା, ସେ ଯେବେ ନ ଚାହିଁବେ ଆମେ ତାଙ୍କୁ ଦର୍ଶନ କରିପାରିବାନି। ତାଙ୍କର ଡୋରି ନ ଲାଗିଲେ, ପ୍ରଭୁଙ୍କର ଡୋରି ନ ଲାଗିଲେ ଆମେ ତାଙ୍କୁ କେବେ ଦର୍ଶନ କରିପାରିବା ନାହିଁ, ଏଇଟା ତ ନିଶ୍ଚିନ୍ତ ଫାଇନାଲ୍। ଯାହା ପ୍ରଭୁ ଆଜି ଡୋରି ଲଗେଇଛନ୍ତି, ତାଙ୍କର ଦର୍ଶନ ମିଳିଗଲା।